ଆଜି ଆମେ ବନେଇବା କିଛି ଖାସ୍, ଯେଉଁଟାକି କମ୍ ତେଲ ମସଲାରେ ବନିଯିବ ଆଉ ଚାଟ୍ର ଫ୍ଲେଭର୍ ଆସିବ ଆଉ ବହୁତ ହି ହେଲ୍ଦି ଥିବ। ଆପଣ ତ ଦେଖିକି ଜାଣିପାରୁଥିବେ ଆଜି ଆମେ କ'ଣ ବନେଇବା। ଆଜି ବା ଆମେ କନ୍ଦମୂଳ ବନେଇବା, ଇଏ ବି ପୁଣି ପର୍ପଲ୍ କଲର୍ର କନ୍ଦମୂଳ। ଆଉ କନ୍ଦମୂଳର ବହୁତ ହି ଭେରାଇଟି ଅଛି, କିନ୍ତୁ ମୁଁ ଯେତେବେଳେ ପିଲା ଥିଲି ସେତେବେଳେ ଗୋଟେ କନ୍ଦମୂଳ ହିଁ ଖାଉଥିଲି, ଯେଉଁଟାକି ଆମର ବ୍ରାଉନ୍ କଲର୍ର ପିଲ୍ ଉପରେ ଥିଲା। କିନ୍ତୁ ଏବେ ତ କଲର୍ଫୁଲ୍ ବହୁତ ଭଲ ଭଲ ଆମର କନ୍ଦମୂଳର କଲର୍ ମଧ୍ୟ ଆସିଯାଉଛି। ତ ମୁଁ ଆଜି ସେଇ ପର୍ପଲ୍ କଲର୍ କନ୍ଦମୂଳକୁ କରୁଛି। ତା ସହିତ ସିଝେଇବା ପାଇଁ ଗୋଟେ ବହୁତ ଭଲ ଭାବରେ ଗୋଟେରୁ ଦୁଇଟା ସିଟି ଆସିବା ପାଇଁ ଛାଡ଼ି ଦେଇଛି। ସେ ଭିତରେ ଯେତେ ସବୁ ମସଲାକୁ ପ୍ରିପେୟାର କରିନେବା, ଯେମିତିକି ଆମର ଚାଟ୍ ମସଲା ହେଇଗଲା, ଆଉ ଆମର ରାଗ ଖାଇବା ଅନୁସାରେ ହେଇଗଲା ଚିଲି ଫ୍ଲେକ୍ସ ହେଇଗଲା, ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ କିଛି ଭୃସଙ୍ଗ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ। ବାସ୍, ଏତିକି ତେଲ ମସଲାରେ ହିଁ ଆମର ହେଇଯିବ। ଆଉ ତେଲ ତ ଗୋଟେ ନାଁକୁ ପକେଇଲେ ହିଁ ଚଳିବ, କାହିଁକି ନା ଆମର ଏଇଟା ବହୁତ ହି ବଡ଼ ସେଲିବ୍ରିଟି ମାନଙ୍କର ଇଏ ହେଉଛି ଗୋଟେ ଚାଟ୍ ରେସିପି, ଯେଉଁଟାକି ସେମାନଙ୍କୁ ଚଟପଟା କିଛି ଖାଇବାକୁ ଇଚ୍ଛା ଥିବ, ତାହେଲେ ସେମାନେ ଏଇସବୁ ଚାଟ୍କୁ ଖାଆନ୍ତି, ଆଉ ଯେଉଁଟାକି ବହୁତ ହି ହେଲ୍ଦି, ବହୁତ ହି କମ୍ ତେଲ ମସଲାରେ ବନିଯାଉଥିବ ଆଉ ଚଟପଟା ମଧ୍ୟ ଲାଗୁଥିବ। କନ୍ଦମୂଳର ଫ୍ଲେଭର ଟେଷ୍ଟ ତ ଆପଣମାନେ ଜାଣିଛନ୍ତି, ଟିକେ ସ୍ଲାଇଟ୍ ମିଠା ରୁହେ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଥାଏ ଆଉ ବହୁତ ହି ହେଲ୍ଦି ଥାଏ। ସେଇଭଳି ଭାବରେ ଏଥିରେ କମ୍ ତେଲ ମସଲା ୟୁଜ୍ ହେଉଛି, ଯେମିତିକି ଆମର ହେଲା ଚଟପଟା ଫ୍ଲେଭର ପାଇଁ ଚାଟ୍ ମସଲା ହେଲା ଆଉ ଟିକେ ରାଗ ଆସିବା ପାଇଁ ଚିଲି ଫ୍ଲେକ୍ସ। ଆପଣ ଯଦି ଚାହିଁବେ ଗୋଲମରିଚ ଗୁଣ୍ଡକୁ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଆମର କନ୍ଦମୂଳ ବହୁତ ଭଲ ଭାବରେ ସିଝି ସାରିଲାଣି। ତାକୁ ସବୁ ସଫା କରିବା ପରେ ଛୋଟ ଛୋଟ ପିସ୍ କରିକି ଏଠି କାଟି ନେଉଛି। ଆଉ ଯେତେ ସବୁ ମସଲା ତ ଆମର ପୁରା ରେଡ଼ି ହେଇକି ଅଛି, ବର୍ତ୍ତମାନ ବନେଇ ନେବା। ଅଳ୍ପ କିଛି ତେଲରେ କିଛି ଜିରାକୁ ଫୁଟଣ ନେଲି, ତାପରେ କିଛି ଆମର ରହିଲା ଭୃସଙ୍ଗ ପତ୍ର, ଚିଲି ଫ୍ଲେକ୍ସ, ତା ସହିତ ମୁଁ ଏଥିରେ କିଛି ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିନେଲି। ଅଳ୍ପ ଟିକେ ତେଲ ସହିତ ମିଶାଇବା ପରେ ଚୋପା ସଫା କରିକି କାଟିକି ରଖିଥିବା ଆମର କନ୍ଦମୂଳ ସିଝାକୁ ଏଥିରେ ଏଡ଼୍ କରିନେବା। ବହୁତ ଭଲ ଭାବରେ ତାକୁ ଟୋଷ୍ଟ କରିନେବା, ଯାହାଫଳରେ ଆମର ଚିଲି ଫ୍ଲେକ୍ସ ସବୁ କୋଟ୍ ହେଇଯିବ ଆଉ ଚାଟ୍ ମସଲା ମଧ୍ୟ କୋଟ୍ ହେଇଯିବ। ଲୁଣର ଅଳ୍ପ ଅଳ୍ପ ଟିକେ ଲୁଣ, ଖଟା, ମିଠା, ରାଗର କମ୍ବିନେସନ୍ ଯେତେବେଳେ ଆସିଯିବ, ଇଏ ହିଁ ତ ଚାଟ୍। ବର୍ତ୍ତମାନ ବନିଗଲା ଆମର କନ୍ଦମୂଳର ଚାଟ୍। ଆପଣ ଏହାକୁ ନିଶ୍ଚିତ ନିଜ ଭାବରେ ନିଜର ଡାଏଟ୍ରେ ସାମିଲ କରନ୍ତୁ ଆଉ ବହୁତ ହି ହେଲ୍ଦି ଲାଗିବ ଆଉ ବହୁତ ହି ଚଟପଟା ଲାଗିବ ଆପଣଙ୍କୁ। କମ୍ ସମୟରେ ଗୋଟେ ଚାଟ୍ ଖାଇଲା ଭଳିଆ ଆଉ ଚଟପଟା ଖାଇଲା ଭଳିଆ ଯଦି କିଛି ଖାଇବାର ଅଛି ଆଉ ବହୁତ ହି ହେଲ୍ଦି ଖାଇବାର ଅଛି ଆଉ ଆପଣଙ୍କ ପାଖରେ ଯଦି କନ୍ଦମୂଳ ଅଛି, ତାହେଲେ ଏଇ ରେସିପିକୁ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ ବହୁତ।